ନମସ୍କାର ବନ୍ଧୁଗଣ, କାହ୍ନା କ୍ରିଏସନ ଶୁଣ ଶୁଣ ଜ୍ଞାନ ବାଣୀକି ସ୍ୱାଗତ ଜଣାଉଛି। କାହାକୁ ନିଜ ପ୍ରେମ ପ୍ରକାଶ କରିବା ପାଇଁ ମଣିଷ କିସ୍ ବା ଚୁମ୍ବନ କରିଥାଏ, ତେବେ ମଣିଷ କ'ଣ ସୃଷ୍ଟି ଆରମ୍ଭରୁ କିସ୍ କରୁଥିଲା? ଏହା ପ୍ରାକୃତିକ ନା ମଣିଷ ଏହାକୁ ଇଣ୍ଟରଭେଷ୍ଟ କରିଛି? ଏହିପରି କିସ୍କୁ ନେଇ ଅନେକ ପ୍ରଶ୍ନ ଓ ତଥ୍ୟ ରହିଛି। ଏକ ରିପୋର୍ଟ ଅନୁସାରେ କୁହାଯାଏ କି ଭାରତୀୟମାନେ ହିଁ ପୂରା ଦୁନିଆକୁ କିସ୍ କରିବା ଶିଖାଇଛନ୍ତି। ତେବେ କିସ୍ ପଛରେ ଅନେକ ଥିଓରି ଓ ସାଇନ୍ସ ଥିବା କଥା ସାମ୍ନାକୁ ଆସିଛି। କିସିଂକୁ କିଛି ଲୋକ ପ୍ରାକୃତିକ ନୁହେଁ ଓ ଏହା ମନୁଷ୍ୟ ଦ୍ୱାରା ଆବିଷ୍କାର କରାଯାଇଛି ମାନୁଥିବା ବେଳେ ଆଉ କିଛି ଲୋକ ଏହାକୁ ସମ୍ପୂର୍ଣ୍ଣ ପ୍ରାକୃତିକ ବୋଲି ବିଶ୍ୱାସ କରନ୍ତି। ଏକ ଥିଓରି ସୁମେର ଓ କିଛି ଭାରତୀୟ ସଭ୍ୟତାରୁ କିସିଂର ପ୍ରମାଣ ମିଳିଛି। BBC ଦ୍ୱାରା ଏକ ସର୍ଭେ ରିପୋର୍ଟ ଅନୁଯାୟୀ ଦୁନିଆର 160 ପରମ୍ପରା ମଧ୍ୟରୁ 40ଟି ଲୋକ ପ୍ରେମ ପ୍ରକାଶ କରିବା ପାଇଁ କିସ୍ କରନ୍ତି। ଏକଥା ମଧ୍ୟ କୁହାଯାଏ କି ଆଲେକଜାଣ୍ଡାର ଯେତେବେଳେ ଭାରତକୁ ଆସିଥିଲେ ସେ ଏଠାରେ କିସ୍ ସମ୍ବନ୍ଧରେ ଜାଣିବାକୁ ପାଇଥିଲେ। ଏହାପରେ ପୂରା ୟୁରୋପ ସଭ୍ୟତାରେ ଏହା ବ୍ୟାପି ଯାଇଥିଲା। କାମସୂତ୍ରରେ ମଧ୍ୟ ଏକ ସମ୍ପୂର୍ଣ୍ଣ ଅଧ୍ୟାୟ କିସିଂ ଉପରେ ରହିଛି। ଏହିସବୁ ଦେଖିଲେ ମନାଯାଏ କି ଭାରତରୁ ପୂରା ଦୁନିଆରେ କିସିଂର ପରମ୍ପରା ସୃଷ୍ଟି ହୋଇଥିଲା। ସେହିପରି କେବଳ ମନୁଷ୍ୟ ନୁହେଁ ବରଂ ଆହୁରି ଅନେକ ପଶୁପକ୍ଷୀଙ୍କ ପ୍ରଜାତି ମଧ୍ୟ କିସ୍ କରନ୍ତି ବୋଲି ଥିଓରି ରହିଛି। ଏହାର କାରଣ ସେମାନଙ୍କ ପିଲାଦିନ ହୋଇଥାଏ ବୋଲି ମନାଯାଏ। କାରଣ ଅଧିକାଂଶ ପଶୁପକ୍ଷୀ ନିଜ ପିଲାଙ୍କୁ ମୁହଁରେ ଖାଇବାକୁ ଦେଇଥାନ୍ତି। ଆରମ୍ଭରୁ ଯେତେ ମଣିଷ ହାତରେ ଖାଇ ଜାଣି ନଥିଲେ ସେତେବେଳେ କ୍ଷୀର ଖୁଆଇବା ବ୍ୟତୀତ ପାଟି ଦ୍ୱାରା ପିଲାଙ୍କୁ ଖାଦ୍ୟ ଦେଉଥିଲା ବୋଲି କୁହାଯାଏ। ତେଣୁ ଅନେକ ବୈଜ୍ଞାନିକ ମତରେ ଖାଦ୍ୟ ଖୁଆଇବାର ଏହି କିସିଂର ପରମ୍ପରା ଆରମ୍ଭ ହୋଇଛି। ପିଲାଙ୍କୁ ଏହାଦ୍ୱାରା ନିଜ ମା ଓ